ଆପଣଙ୍କୁ ଟେକ୍ଟିକ୍ ପ୍ରତି ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। SS ଇଣ୍ଡଷ୍ଟ୍ରିଜ୍ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। SS ଇଣ୍ଡଷ୍ଟ୍ରିଜ୍ ପାଟନାଗଡ଼ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଯିଏ ହେଉଛି ଗୋଟେ ବିସ୍ଲେରୀ ଫ୍ରାଞ୍ଚାଇଜ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ଏ ଦେଖନ୍ତୁ ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ରହୁଛି। ଫାର୍ଷ୍ଟ ରହୁଛି ଜେନେରାଲ୍ ମ୍ୟାନେଜର୍ ପାଇଁ, ତା'ପରେ ଅଛି ଏକାଉଣ୍ଟାଣ୍ଟ ପାଇଁ, ତା'ପରେ ଅଛି ପ୍ରଡ଼କ୍ସନ୍ ମ୍ୟାନେଜର୍ ପାଇଁ, ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ତା'ର ସବୁ ରିକ୍ୱାରମେଣ୍ଟ ଅଛି। ଦେଖନ୍ତୁ ଏସବୁ ପୋଷ୍ଟକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍କୁ ଆବେଦନ କରିପାରିବେ। ଦେଖନ୍ତୁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଫର୍ ୱେଷ୍ଟର୍ଣ୍ଣ ଓଡ଼ିଶା, ୟା ପାଇଁ ଦେଖନ୍ତୁ ସିରିଏଲ୍ ନମ୍ବର୍ 4 ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ହେବା ଦରକାର ଇନ୍ ସେଲ୍ସ ଅନ୍ ବେଭରେଜ୍। ତା'ପରେ ଦେଖନ୍ତୁ ଅଛି ପ୍ରଡ଼କ୍ସନ୍ ମ୍ୟାନେଜର୍ ପାଇଁ, ୟା ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଇନ୍ ବେଭରେଜ୍, ଜୁସ୍ ଏବଂ ୱାଟର୍ରେ। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର୍ 2ରେ ଅଛି ଆପଣଙ୍କର ଏକାଉଣ୍ଟାଣ୍ଟ ପାଇଁ, ଏକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଇନ୍ ଟାଲି ଏବଂ ଏକାଉଣ୍ଟସ୍ ମେଣ୍ଟେନ୍ ଆପଣଙ୍କର ନଲେଜ୍ ଥିବା ଦରକାର। ତା'ପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର୍ 1ରେ ଅଛି ଆପଣଙ୍କର ଜେନେରାଲ୍ ମ୍ୟାନେଜର୍ ପାଇଁ, ଏକ୍ସପିରିଏନ୍ସ ଇନ୍ ବେଭରେଜ୍ ଇଣ୍ଡଷ୍ଟ୍ରିଜ୍ ୱିଥ୍ ଆପଣଙ୍କର ଏକାଉଣ୍ଟସ୍ ଆଣ୍ଡ ପ୍ରଡ଼କ୍ସନ୍ ନଲେଜ୍ ୱିଥ୍ ଆପଣଙ୍କର ମିନିମମ୍ 5 ଇୟର୍ର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଦେଖନ୍ତୁ ଏସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତଳେ ତା'ର ଅଛି ଗୋଟେ ଇମେଲ୍ ଆଇ ଡ଼ି, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ରିଜ୍ୟୁମ୍ ପଠାଇ ପାରିବେ। ୱେଷ୍ଟର୍ଣ୍ଣ ଓଡ଼ିଶା ବିସ୍ଲେରୀ @gmail.com ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ। ଏବଂ ଦେଖନ୍ତୁ ତା'ର କେତେଟା କଣ୍ଟାକ୍ଟ ନମ୍ବର୍ ମଧ୍ୟ ଅଛି, ସେ ନମ୍ବର୍ରେ ବି ଆପଣ ଯୋଗାଯୋଗ କରିପାରିବେ। 9437210321 ଏବଂ 8249209455 ଏବଂ 8249815275 ଏହିସବୁ ନମ୍ବର୍ରେ ବି ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।